ମୁଁ ତ ଭଲ ଅଛି। ଆପଣ କେମିତି ଅଛନ୍ତି କହିବେ? ଆଜି ଆମ ଦୋଳ ପୂର୍ଣ୍ଣିମା, ଦୋଳ ଠାକୁର ଆଉଛନ୍ତି ଦେଖନ୍ତୁ। ଠାକୁର ଆସିବେ, ଘଣ୍ଟ ବାଜୁଛି। ଏବେ ଆମ ଠାକୁର ଆସିବେ। ଦେଖନ୍ତୁ ଏଇଠି ଆମ ଦୋଳ ଠାକୁର ଛିଡ଼ା ହେଇଛନ୍ତି। ଆମର ଭୋଗ ବି ଏଇଠି ପ୍ରସ୍ତୁତ ହେଇଯାଇଛି। ଏବେ ଦୋଳ ଠାକୁର ଆସିବେ, ଏଇଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ ଆମର ଏଇ ଦେଖନ୍ତୁ ଆସିଲେ। ଦେଖନ୍ତୁ ଏଇଠି ଆସିଲେ ଦୋଳ ଠାକୁର। ଦେଖନ୍ତୁ ଏଇଠି ତାରଟା ଲାଖି ଯାଇଛି। ଦୋଳ ଠାକୁର ଏଇ ଦେଖନ୍ତୁ ଆସିଲେ ଆମ ଦୋଳ ଠାକୁର। ଆମ ଦୋଳ ଠାକୁର ଆସି ପହଞ୍ଚିଗଲେ। आगे बाड़ी ଆଉ ଗୋଟେ ଠାକୁର ଆସିବେ, ଆମେ ଦେଖେଇବୁ। ଫାର୍ଷ୍ଟ ଠାକୁର ପଳେଇଥିଲେ, ସେକେଣ୍ଡ ଠାକୁର ପଳେଇଥିଲେ, ଏବେ ଥାର୍ଡ ଠାକୁର ଆଇଛନ୍ତି। ଦେଖନ୍ତୁ ଦେଖନ୍ତୁ ଏଇଠି ଆଉଛନ୍ତି ଆମ ଥାର୍ଡ ଠାକୁର ଡିଜେ ବଜେଇକି। ମୋ ଦେଖନ୍ତୁ ଛୋଟବେଳ ସାଙ୍ଗ ଗଙ୍ଗାଧର, ମୋ ଛୋଟବେଳ ସାଙ୍ଗ, ଲାଜ କରୁଛି ଆଉ। ଦେଖନ୍ତୁ ଡିଜେ ବଜେଇକି।
ମହଲା ମଳୟ ପବନ ରହି ରହି ମହକିଲା ଅଗୁରୁ ଚନ୍ଦନ ଧେଇ ଧେଇ ନାଚୁଥିଲେ ଗୋପ ଗୋପୀ ଗଣ ଚାହିଁ ଚାହିଁ ଆମ ଓଡ଼ିଶାର ଭୋଗ ଅବିର ପକେଇ ବିମାନ ସଜେଇ ସବୁରି ଘରକୁ ଗଲେ ଚାଚ ପକା ହାତ ଜଣା ପଡ଼ିଲାନି ସବୁ ଆଚମ୍ବିତ ହେଲେ ଶେଷରେ ସବିଏ ପ୍ରବେଶ ହୋଇଲେ ଚାଚ ବେଣା ଘରେ ନେଇ ବିମାନ ଆଗରେ ଚାଚ ସବୁ ଦେଖି ଆକାଶ ଭରିଲେ ରାଇ ବିମାନ ପାଖକୁ ନ ଚିର ସେଇ ଘର ଭିତରେ ଲଗେଇଲେ ଜଳିତା ଆମ ଓଡ଼ିଶାର ଲୋକଙ୍କର ଭୋଗ ହେଉଛି ସମୁଦ୍ରରେ ପବଡ଼ି ଅଟାରେ ଗାମୁଛା ହାତରେ ନଖା ବେତ ସମୁଦ୍ରରେ ପବଡ଼ି ଆରେ ନଦୀକ ସରଥ ବଡ଼େ ଘାଇ ଘାଇ ଆରେ ନଦୀକ ସରଥ ବଡ଼େ ଘାଇ ଘାଇ ରଥ ବିଜେ ଜଗନ୍ନାଥ ପରେ ଏଇଠି ଆମ ଦୋଳ ପୂର୍ଣ୍ଣିମା ସଇଲେ ଜୟ ଜଗନ୍ନାଥ। ଆପଣ ତ ଦେଖିଥିବେ ଦୋଳ ଠାକୁର କେମିତି ଯାଉଥିଲେ। ସେତିକି କହି ଆଜି ବ୍ଲଗ୍ଟା ଶେଷ କରୁଛି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। ରଖୁଛି।